ଆଜି ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ଏହାର ଡାକରା ଦେଇଛି ସିପିଆଇ, ସିପିଆଇଏମ୍ଏଲ୍, ସିପିଆଇଏମ୍ଏଲ୍ ଓ ଲିବରେସନ୍ ପାର୍ଟି। ସରକାରଙ୍କର ଡିଜେଲ ଓ ପେଟ୍ରୋଲ ଉପରେ ଅହେତୁକ ଟିକସ ଦର ବୃଦ୍ଧି ଯୋଗୁଁ ତେଲ ଦର ଏବେ କଲାଣି ସେଞ୍ଚୁରୀ ପାର। ଏହା ଯୋଗୁଁ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏବେ ତ୍ରାହି ତ୍ରାହି କଲେଣି ସାଧାରଣ ଜନତା। ରାଜ୍ୟରେ ନିର୍ବାଚନ ଥିଲା ବୋଲି ତୈଳ ଦର ବୃଦ୍ଧି କରାଯାଉନଥିଲା। ଯେମିତି ନିର୍ବାଚନ ସରିଛି ଇତିମଧ୍ୟରେ 25 ଥର ତୈଳ ଦର ବୃଦ୍ଧି କଲେଣି ସରକାର। ବିଶ୍ୱରେ ସବୁ ଦେଶ ତୁଳନାରେ ଭାରତରେ ହିଁ ସର୍ବାଧିକ ଟିକସ ଆଦାୟ ହେଉଛି। ସରକାରଙ୍କର ନିର୍ଲଜ୍ଜ ଯୁକ୍ତି ହେଲା କି ଟିକସ ଅର୍ଥରେ ଆମେ କୋଭିଡ୍ ଖର୍ଚ୍ଚ କରୁଛୁ। ତେବେ କୋଭିଡ୍ ପୂର୍ବରୁ କ'ଣ ତୈଳ ଦର ଉପରେ କେନ୍ଦ୍ର ସରକାର ଟିକସ ଛାଡ଼ କରିଥିଲେ? ଏମିତି ପ୍ରଶ୍ନ ପଚାରିଛନ୍ତି ସାଧାରଣ ଜନତା। 2014 ମସିହାରେ ଦେଶରେ ନରେନ୍ଦ୍ର ମୋଦି କେନ୍ଦ୍ରକୁ ଆସିଲା ବେଳେ ପେଟ୍ରୋଲ ଲିଟର ପିଛା ଥିଲା 71 ଟଙ୍କା, ଡିଜେଲ ଦର ଲିଟର ପିଛା ଥିଲା 57 ଟଙ୍କା, ରନ୍ଧନ ଗ୍ୟାସ୍ ଥିଲା 560 ଟଙ୍କା ଥିବାବେଳେ ନରେନ୍ଦ୍ର ମୋଦିଙ୍କ ଆଚ୍ଛାଦିନ ସରକାର ସମୟରେ ବର୍ତ୍ତମାନ ଲିଟର ପିଛା ପେଟ୍ରୋଲ 103 ଟଙ୍କା ଓ ଡିଜେଲ 100 ଟଙ୍କା, ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 900 ଟଙ୍କାରେ ପହଞ୍ଚିଲାଣି। ୟାକୁ କହନ୍ତି